ବଡ଼ ଯୋଜନା, ସବୁଥିରେ ମୋ ସିମ୍ବଲ, ମୋ ସ୍କୁଲ, ମୋ ବସ୍, ମୋ ସାଇକେଲ ଭଳି ମୋ ଲକ୍ଷିଆ ଯୋଜନା କରି ଆମ ସରକାର ବାହା ବାହା ନେଉଛନ୍ତି। ହେଲେ ସତ କହିଲେ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଆଜି ପର୍ଯ୍ୟନ୍ତ ମୋ ଟଏଲେଟ୍ ବା ମୋ ଶୁଶୁଖାନା ଯୋଜନା କରିପାରିଲେ ନାହିଁ। ଛକ ଛକରେ ଠିଆ ହେଲାନି ଶୌଚାଳୟ, ଫଳରେ ଲୋକେ ଯେଉଁଠି ନାହିଁ ସେଇଠି ରାସ୍ତା କଡ଼ରେ ପରିସ୍ରା କରୁଛନ୍ତି। ଏମିତିକି ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତା କଡ଼ରେ ହୋଇଥିବା ସୁନ୍ଦର ଚିତ୍ରକଳା ଉପରେ ବି ମୂତ୍ର ବିସର୍ଜନ କରିବାକୁ ବିଳମ୍ବ କରୁନାହାନ୍ତି। କିନ୍ତୁ ଏଇଲା ଏଇଲା ସରକାରଙ୍କ ଚୈତନ୍ୟ ଉଦୟ ହୋଇଛି। ଧର୍ମକୁ ଆଖିଠାର ମାରିଲା ଭଳି ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। କୁହାଯାଇଛି ଆପଣ ଯେକୌଣସି ସୁଲଭ ଶୌଚାଳୟ ବ୍ୟବହାର କଲେ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଯଦି ଏହାକୁ ବ୍ୟବହାର କରିବା ପରେ କେହି ଆପଣଙ୍କଠାରୁ ଅର୍ଥ ଦାବି କରନ୍ତି ତେବେ 06742391395ରେ ଅଭିଯୋଗ କରିପାରିବେ। ଏବେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏହି ନିଷ୍ପତ୍ତି ପରେ ଶୌଚାଳୟଗୁଡ଼ିକର ଅବସ୍ଥା ସାଂଘାତିକ ହୋଇଯିବନି ତ? ଲୋକେ ଟଙ୍କାଏ ଦେଇ ଲଘୁ ସଂଖ୍ୟା ଆଉ 5 ଟଙ୍କାରେ ଗୁରୁ ସଂଖ୍ୟା କରୁଥିଲେ, କିନ୍ତୁ ଏବେ ମାଗଣା କରିବେ। ଏଭଳି ସ୍ଥିତିରେ ସ୍ୱଚ୍ଛତା ବଜାୟ ରହିବ ତ? ଏ ଦିଗରେ କର୍ତ୍ତୃପକ୍ଷ ଯତ୍ନବାନ ହୋଇପାରିବେ ତ? ଯଦି ଆମେ କରୁଥିବା ଆଶଙ୍କା ସତ ହୁଏ ତେବେ ଲୋକ ମୁହଁରେ ହାତ ଦେଇ ପୁଣି ରାସ୍ତା କଡ଼କୁ ଫେରିବେ। ଆମ ରାଜ୍ୟରେ ପର୍ଯ୍ୟାପ୍ତ ଶୌଚାଳୟ ନାହିଁ, ଏକଥା ଆମେ ସମସ୍ତେ ଜାଣିଛୁ। ଯେଉଁ କେତୋଟି ଅଛି ତା ଅବସ୍ଥା ବି ସାଂଘାତିକ। କେଉଁଠି କବାଟରେ ଟାର୍ବୋଲ୍ଟ ହୁଗୁଳୁଛି ତ ଆଉ କେଉଁଠି ଗନ୍ଧରେ ଫାଟି ପଡ଼ୁଛି ମୁହଁ। ଏଣୁ ପ୍ରବେଶକୁ ନିଃଶୁଳ୍କ କରିଦେଲେ ହେବନି, ପର୍ଯ୍ୟାପ୍ତ ଶୌଚାଳୟ ବ୍ୟବସ୍ଥା କରନ୍ତୁ। କାରଣ ଆପଣଙ୍କ ନିଃଶୁଳ୍କ ଶୌଚାଳୟ ପର୍ଯ୍ୟନ୍ତ ଯିବା ବେଳକୁ ବାଟରେ ବି ଲଘୁ ସଂଖ୍ୟା ମାଡ଼ିପାରେ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।